ନା ଦିନେ ନଡ଼ିଆ ଆଇସ୍କ୍ରିମ୍ ତ ସମସ୍ତେ ଖାଇଥିବେ। ଆଜି ସେଇ ନଡ଼ିଆ ଆଇସ୍କ୍ରିମ୍ର ଟେଷ୍ଟକୁ ଡବଲ୍ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛି, ଭିଡ଼ିଓରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ରେସିପି ଆପଣଙ୍କୁ କେମିତି ଲାଗିଲା। ତ ଏଇଠି ମୁଁ ଗୋଟେ ନଡ଼ିଆକୁ ଭଲସେ ଫାଳ କରି ନେଇଯାଇଛି ଆଉ ନଡ଼ିଆର ଚୋପାକୁ ଭଲସେ କ୍ଲିନ୍ କରିକି ପୁରା ଏଇଭଳିଆ ଛୋଟ ଛୋଟ ପିସ୍ରେ ଆପଣ କାଟି ନେଇଯିବେ। ତ ମନେ ରଖିବେ, ଯେତେବେଳେ ଆପଣ ନଡ଼ିଆ ଆଇସ୍କ୍ରିମ୍ ବନେଇବେ ତ ଫ୍ରେଶ୍ ନଡ଼ିଆ ହିଁ ୟୁଜ୍ କରିବେ। କେବେ ହେଲେ ବାସି ନଡ଼ିଆ କି ଖରାପ ନଡ଼ିଆ ୟୁଜ୍ କରିବେନି, ନହେଲେ ନଡ଼ିଆ ଆଇସ୍କ୍ରିମ୍ର ଟେଷ୍ଟ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାର୍ରେ ଏଇଠି ସବୁ ନଡ଼ିଆକୁ ନେଇଯାଇଛି। ତାକୁ ଭଲସେ ବିନା ପାଣି ଦେଇକି ଆମେ ତାକୁ ପାଉଡ଼ର ବନେଇ ନେବା। ତ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଆପଣ ନଡ଼ିଆ ୟୁଜ୍ କରିବା ପାଇଁ ତ କଷି ନଡ଼ିଆ ୟୁଜ୍ କରିବାକୁ ଚେଷ୍ଟା କରିବେ। କଷି ନଡ଼ିଆ ୟୁଜ୍ କରିବା ତାର ଫ୍ଲେଭରଟା ହିଁ ଭଲ ଲାଗେ ଆଉ ଟିକେ କ୍ରିମିନେସ୍ ରହିଥାଏ। ତ ଶୁଖା ନଡ଼ିଆ ଯଦି ହେବ ଆପଣ ୟୁଜ୍ କରିବେନି। ଏହିପରି ଭାବରେ ଆମେ ମିକ୍ସିଂ ଜାର୍ରେ ଧୀରେ ଧୀରେ କରି ତାକୁ ପାଉଡ଼ର ବନେଇ ନେବା। ବେଶୀ ଚିକଣ ଭାବରେ ତାକୁ ବାଟିବେ ନାହିଁ। ତ ଦେଖନ୍ତୁ, ଏଇଠି ମୋ ନଡ଼ିଆ ପାଉଡ଼ର ବନିକି ରେଡ଼ି ହେଇଯାଇଛି। ତ ଏହିପରି ଭାବରେ ଆପଣ ଘରେ ପ୍ରସ୍ତୁତି କରିବେ। ତ ଏବେ ସେଇ ନଡ଼ିଆ ପାଉଡ଼ରରୁ ମୁଁ 2ରୁ 3 ଚାମଚ ଏଠି ଗୋଟେ ଜାଗାରେ କାଢ଼ି ନେଇଯାଉଛି। ଆକୁ ଆମେ ପଛରେ ୟୁଜ୍ କରିବା। ତ ଏଇଠି ସବୁ ପାଉଡ଼ର ମୁଁ କାଢ଼ି ସାରିଲା ପରେ ବାକି ରହିଥିବା କୋକୋନଟ୍ ପାଉଡ଼ରକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଉଛି। ତ ଏସବୁ ଭଲସେ ପୋଛିକି ମୁଁ ତାକୁ ଦେଇଦେବି। ତ ଏଇଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ତ ଆପଣ ଯଦି କ୍ଷୀର ପିଉନାହାନ୍ତି, ତ କ୍ଷୀର ଜାଗାରେ ଆପଣ ମିଲ୍କ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ମୁଁ 5ରୁ 6 ଚାମଚ ଚିନି ୟୁଜ୍ କରୁଛି। ତ ଆପଣ ଯେତିକି ମିଠା ଖାଆନ୍ତି, ସେତିକି ମାତ୍ରାରେ ୟୁଜ୍ କରିବେ। ଯଦି ଚାହିଁବେ, ଆପଣ ଚିନିର କ୍ୱାଣ୍ଟିଟି ଅଧିକ ବି ନେଇପାରିବେ କି କମ୍ ବି ମଧ୍ୟ କରିପାରିବେ। ତ ଏଇଠି ସବୁ ଚିନି ମୁଁ ଦେଇସାରିଲା ପରେ 5ଟା ଗୁଜୁରାତିକୁ ଭଲସେ ଗୁଣ୍ଡ କରି ନେଇଯାଇଛି ଆଉ ତା ଚୋପାକୁ ସବୁ ବାହାର କରିଦେଇଛି। ତ ଏବେ ଆମେ ସେଥିରେ ଦେଇଦେବା। ତ ଏଠି ମୁଁ ଗୁଜୁରାତି ଗୁଣ୍ଡ ଦେଇସାରିଲା ପରେ ଏବେ 3 ଚାମଚ ମୁଁ ମଦର ହର୍ଲିକ୍ସ ନେଉଛି। ଏ ମଦର ହର୍ଲିକ୍ସ ମୋ ପ୍ରେଗନେନ୍ସି ଟାଇମ୍ ବେଳକୁ ଆସିଥିଲା ଆଉ ସେତେବେଳେ ମୋତେ ଜିନିଷ ଟୋଟାଲ୍ ବି ଭଲ ଲାଗୁନଥିଲା। ତ ଘରେ ରହିଯାଇଥିଲା। ତ ଭାବିଲି ଆକୁ କିଛି ନେଇକି ରେସିପି ବନେଇବି ଆଉ ଦିନେ ଘରେ ମଧ୍ୟ ନଡ଼ିଆକୁ ନେଇକି ଆକୁ ଆଇସ୍କ୍ରିମ୍ ବନେଇଥିଲି ଆଉ ଏତେ ବଢ଼ିଆ ଲାଗିଲା ଯେ ତ ଭାବିଲି ଯେ ଆପଣମାନଙ୍କ ସହିତ ଏଇ ଜିନିଷଟାକୁ ସେୟାର କରିବି। ତ ଆପଣଙ୍କ ଘରେ ବି ଯଦି ଏଇ ଜିନିଷ ରହିଯାଇଛି, ତ ଆପଣ ୟାକୁ ନେଇକି ମଧ୍ୟ ବନେଇ ପାରିବେ। ତ ଏବେ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲସେ ଚିକଣ ଭାବରେ ବାଟି ନେଇଯାଇଛି। ତ ବାଟି ଦେଇ ସାରିଲା ପରେ ରଖିଥିବା କୋକୋନଟ୍ ପାଉଡ଼ରକୁ ଏବେ ସେଥିରେ ମୁଁ ଦେଇକି ଭଲରେ ଚାମଚ ଦ୍ୱାରା ଗୋଳେଇ ନେଇଯାଉଛି। ତ ଏହିପରି ଭାବରେ ଆପଣ ଗୋଳେଇ ନେଇଯିବେ। ତ ଏଇ ସବୁ ଜିନିଷକୁ ଭଲରେ ଗୋଳେଇ ସାରିଲା ପରେ ରଖିଥିବା 6 ଟିକିଆ ଆଇସ୍କ୍ରିମ୍ କଭରରେ ମୁଁ ଏବେ ସେସବୁକୁ ଦେଇଦେବି। ଏଇଠି ଦେଖନ୍ତୁ, ସବୁ କଭରରେ ମୁଁ ଭଲରେ ଫୁଲ୍ କରି ନେଇଯାଇଛି। ତ ଫୁଲ୍ କରିସାରିଲା ପରେ ଏବେ ଆମେ ଡ୍ରାଏ ଫ୍ରୁଟ୍ସ ନେବା। ମୁଁ ଏଠି ଆଲମଣ୍ଡ ଆଉ କାଜୁ ନେଇଛି। ତ ଆପଣ ଚାହିଁଲେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତ ଏହିପରି ଭାବରେ ଉପରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଦେଇ ଦେଇକି ତା ଉପରେ ଭଲସେ ଆମେ କଭର କରିଦେବା। କଭର କରିକି ଫ୍ରିଜରେ ଆମେ ଫ୍ରିଜର ଭିତରେ ରଖିଦେବା। ତ ଦେଖନ୍ତୁ, ଠିକ୍ ଏହିପରି ଭାବରେ ଆପଣ କରିବେ। ଏଇଠି ମୁଁ ସବୁ କଭରକୁ ଭଲସେ ଦେଇ ଦେଇଛି। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଘରେ ବି ପ୍ରସ୍ତୁତ କରିବେ। ତ ଏଇଠି ମୋର କ୍ଷୀର ଆଉ ନଡ଼ିଆର କିଛି ମିଶ୍ରଣ ବଳି ଯାଇଥିଲା। ତ ଘରେ ଥିବା କାଚ ଗ୍ଲାସ୍ 3ଟାରେ ମୁଁ ଏତେ ଦେଇଦେବି। ତ ଆପଣଙ୍କ ଘରେ ଯଦି କାଚ ଗ୍ଲାସ୍ ଥିବ କିମ୍ବା କପ୍ ଥିବ କି ପ୍ଲାଷ୍ଟିକ୍ କପ୍ ବି ମଧ୍ୟ ଥିବ, ତ ଆପଣ ଏସବୁକୁ ଦେଇକି ତାକୁ ୟୁଜ୍ କରିପାରିବେ। ତ ଯେତେବେଳେ ବି ଦେବେ, ମନେ ରଖିଥିବେ, କେତେବେଳେ ଫୁଲ୍ ଦେବେନି। ଟିକେ ତଳକୁ ରଖିଥିବେ। ତ ଏଇଠି ମୁଁ ଗୋଟେ ପେପର୍ ସାହାଯ୍ୟରେ କଭର୍ କରି ନେଇଯାଉଛି ଆଉ ତାକୁ ସାଇଡ଼୍ରୁ ଗୋଟେ ରବର ସାହାଯ୍ୟରେ ବାନ୍ଧି ନେଉଛି। ତ ଆପଣଙ୍କ ଘରେ ଯଦି ଆଲୁମିନିୟମ୍ ଫଏଲ୍ ଥିବ କିମ୍ବା ମୋଟା ଜରି କିମ୍ବା କ୍ଷୀର ପ୍ୟାକେଟ୍ କଭର୍ ବି ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ତ ଏଇଠି ଛୁରୀ ମାଧ୍ୟମରେ ଆମେ ତାକୁ କଟିଂ କରିଦେବା। ଏମିତି ଛୋଟ ଛୋଟ ପିସ୍ରେ କଟିଂ କରିବେ। ତ ଏଠି ଭଲସେ କଟିଂ ହେଇସାରିଲା ପରେ ମୋ ପାଖରେ ଥିବା ଆଇସ୍କ୍ରିମ୍ ଷ୍ଟିକ୍ ଏବେ ମୁଁ ଦେଇଦେବି। ତ ଆଇସ୍କ୍ରିମ୍ ଷ୍ଟିକ୍ ଆପଣଙ୍କୁ ମାର୍କେଟରେ, ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ତ ଆପଣ ସେଠୁ ନେଇପାରିବେ। ତ ଦେଖନ୍ତୁ, ଠିକ୍ ଏହିପରି ଭାବରେ ଆପଣ କରିବେ। ତ ମୋର ତିନିଟାଙ୍କ କପ୍ ପୁରା ରେଡ଼ି ହେଇଯାଇଛି। ତ ମୁଁ ଏବେ ତାକୁ ଫ୍ରିଜ୍ ଭିତରେ ରଖିଦେବି। ତ ଏଠି ମୁଁ ଫ୍ରିଜର ଭିତରେ 9ରୁ 10 ଘଣ୍ଟା ପାଇଁ ମୁଁ ତାକୁ ଛାଡ଼ିଦେବି, ଯେମିତି ଆମ ଆଇସ୍କ୍ରିମ୍ ଭଲସେ ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର 9ରୁ 10 ଘଣ୍ଟା ଭିତରେ ମୁଁ କଭରରୁ କାଢ଼ି ନେଇଯାଇଛି ଆଉ କେତେ ଡେଲିସିୟସ୍ ଦେଖାହେଉଛି, ଆପଣ ଦେଖିକି ବି ଜାଣିପାରୁଥିବେ। ବହୁତ ହିଁ ଟେଷ୍ଟି ଲାଗୁଥିଲା। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଘରେ ପ୍ରସ୍ତୁତି କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ତ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ ରେସିପି ଆପଣଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ମୁଁ ଏଇ ଆଇସ୍କ୍ରିମ୍ ମଧ୍ୟ ଦେଖାଇ ଦେଉଛି। ତ କେତେ ବଢ଼ିଆ ହେଇଛି, ଆପଣ ନିଜେ ଦେଖିକି ବି ଜାଣିପାରୁଥିବେ ଆଉ ଟେଷ୍ଟ ବି ଜବରଦସ୍ତ ହେଇଥିଲା।